ପ୍ରଶାସନ କତିରେ ଜିଲ୍ଲାପାଳ ପାଖରେ ଯାଇକିରି କହିଲୁ ଆମକୁ ନ୍ୟାୟ ଦିଅ। ଆମେ ନ୍ୟାୟ ମାଗିଲେ ଯେ ମୋ ଜୀବନ ମୋ ପୁଅ ନାଁରେ ଏମିତି ମିଛ କଥା କହି ଫସେଇ ଦେଇଛନ୍ତି। ମୋ ପୁଅ ଘରକୁ ଆସେ ନା, ଏ କାମ ଯେଉଁଦିନ ହେଇଛି ମୋ ପୁଅ ଘରେ ନଥିଲା। ଲୋକଙ୍କୁ ଭେଳେଇ ଲୋକଙ୍କ ନାଁ ସବୁ କହି ଏମିତି ସବୁ କହିକିରି ତାଙ୍କୁ ଯେଉଁ ମୋ ପୁଅ ନାଁରେ କହିଛନ୍ତି, ଏମିତି ମିଛ କହି ତାକୁ ଫସେଇ ତା ଜୀବନଟାକୁ ବର୍ବାଦ କରିବାକୁ କହିଛନ୍ତି। ପୁଅକୁ ନ୍ୟାୟ ପାଇଁ ଇଏ ଜଣେ ଅସହାୟ ମାର ଗୁହାରି। ବିଜେଡି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଧାୟକ ଧ୍ରୁବ ସାହୁଙ୍କ ଇସାରାରେ ଚାଲିଛି ପଟ୍ଟାମୁଣ୍ଡାଇ ଥାନା। ବିଧାୟକଙ୍କ ଚାପରେ ଯୁବକଙ୍କୁ ମିଛ ମାମଲାରେ ଫସାଇଛି ପୋଲିସ। ଥାନାରେ ମାଡ଼ ମାରିଥିବା ଅଭିଯୋଗ। ଅର୍ଗସରେ ସାକ୍ଷାତକାର ଦେବା ପରେ ଘର ଭଙ୍ଗାରୁଜା ଧମକ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଏଏସ୍ଆଇ ବିଜୟ ଦାସ। ଅଭିଯୋଗ ଅନୁସାରେ ଏ କରିତ କର୍ମା ବାବୁ ଚାଲୁଛନ୍ତି ସ୍ଥାନୀୟ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ କଥାରେ। ଆଉ ତାଙ୍କ ଚାପରେ ଦେଉଳି ଗାଁର ଆଲୋକ ବେହେରା ନାମକ ଯୁବକଙ୍କୁ ମିଛ କେସ୍ରେ ଫସାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦେଉଳି ଗାଁର ଗୌରାଙ୍ଗ ବେହେରା ଓ ସେହି ଗାଁର ବିଜେଡି ନେତା ପଦ୍ମଲୋଚନଙ୍କ ମଧ୍ୟରେ ଜମି ବାଡ଼ିକୁ ନେଇ କଳହ ଲାଗି ରହିଥିଲା। ଏନେଇ ଗୌରାଙ୍ଗ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପଦ୍ମଲୋଚନ ଓ ତାଙ୍କ ସହଯୋଗୀ ଗୌରାଙ୍ଗ ମାଟି ଘର ଭାଙ୍ଗି ଦେବା ସହ ଧମକ ଚମକ ଦେଇଥିଲେ। ପଟ୍ଟାମୁଣ୍ଡାଇ ପୋଲିସ ଘଟଣାର ତଦନ୍ତ ନ କରି ଓଲଟା ଗୌରାଙ୍ଗଙ୍କ ପୁଅ ଆଲୋକଙ୍କୁ ମିଛ କେସ୍ରେ ଫସାଇଛନ୍ତି। ତାଙ୍କ ନାଁରେ ମିଛ ଦଫା ଲଗାଇ ଥାନାକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ଥାନା ଏଏସ୍ଆଇ ବିଜୟ ଦାସ ତାଙ୍କୁ ମାଡ଼ ମାରିଥିବା ଆଲୋକ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଏନେଇ ଆଲୋକ ଅର୍ଗସକୁ ସାକ୍ଷାତକାର ଦେବା ପରେ ତାଙ୍କୁ ଧମକ ଦେବା ସହ ତାଙ୍କ ଘର ଭଙ୍ଗାରୁଜା କରାଯାଇଥିବା ସେ କହିଛନ୍ତି। ସେପଟେ ପୁରା ଘଟଣା ପାଇଁ ସ୍ଥାନୀୟ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କୁ ଦାୟୀ କରିଛନ୍ତି ଆଲୋକଙ୍କ ପରିବାର ଲୋକେ। ଯେଉଁଦିନ ଘଟଣା ଘଟିଲା ସେଦିନ ସେ ପଟ୍ଟାମୁଣ୍ଡାଇରେ ଥିଲେ। ପରିବାରକୁ ଅଧିକ ଧମକ ଚମକ ଦିଆଯାଇଛି, ଝରକା ପଛପଟରୁ ଫୁଟା ଯାଇଛି, ଦେଖିବେ ବି ଯାଇକିନି ଧମକ ଚମକ ଦିଆଯାଇଛି, ବହୁତ କଢ଼ାକଢ଼ି ଦେଇଛି, ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଛି। ସେଦିନ କେଉଁଠି ଥିଲି, 21 ତାରିଖ ଦିନ ଯେଉଁ ମୋ ନାଁରେ ଅଭିଯୋଗ ଆଣିଛନ୍ତି, ମୁଁ କଟୁରୀ ଧରିକିନି ଗୋଡ଼େଇଲି ବେକରେ, ସେ ତାଙ୍କର ଗାମୁଛା ପକେଇକି ଜବରଦସ୍ତ ମାଡ଼ି ବସି ଧରିଲି, ଗୋଡ଼େଇ ଗୋଡ଼େଇ ତାଙ୍କୁ ହାଣିଲି, ଦେଖ କ'ଣ ଡାକିଲେ। ସେଦିନ ମୁଁ ଆଜ୍ଞା ଏଇଠି ନଥିଲି, ମୁଁ ମୋବାଇଲ ଟ୍ରାକିଂ କରାଯାଉ। ମୁଁ ଏତିକି ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସମର୍ଥ ବର୍ମାଙ୍କ କଲେକ୍ଟର ଯିଏ ଅଛନ୍ତି, ମୋତେ ନ୍ୟାୟ ପ୍ରଦାନ କରିବା ସହିତ ମୋ କ୍ୟାରିୟରକୁ ରକ୍ଷା କରନ୍ତୁ। ଆମେ ସେଠି ଯାଇ ପହଞ୍ଚିଛୁ, ସେମାନେ ଫୋନ୍ କଲେ ଯେ ନିରାକାର ବାରିକି ଆମର ଏଠିକା ଆମ ଗାଁର ଯେ ତୁଙ୍ଗ ନେତା ବିଜୟ ବେହେରା, ଏମାନେ ଧ୍ରୁବ ସାହୁକୁ ଫୋନ୍ କରି ସେମାନଙ୍କର ଚାପ ପକେଇ ଆମକୁ ନିର୍ଯାତନା ଦେଉଛନ୍ତି ଥାନାରେ। ତ ଆପଣ ସିଧାସଳଖ ଆଙ୍ଗୁଳି ଉଠାଉଛନ୍ତି ଯେ ବିଧାୟକଙ୍କ ଉପରେ? ହଁ ହଁ, ନିଶ୍ଚିନ୍ତ ବିଧାୟକ ଫୋନ୍ କରିଛି, ଏ ପ୍ରମାଣ ବି ଅଛି ଥାନାରେ। ଆଲୋକ ଜଣେ ମେଧାବୀ ଛାତ୍ର, ସେ ପଟ୍ଟାମୁଣ୍ଡାଇରେ ରହି କମ୍ପିଟେଟିଭ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଏବେ ବଡ଼ ପ୍ରଶ୍ନ, ବିଧାୟକଙ୍କ ଚାପରେ ଆଲୋକକୁ ଫସାଉଛି କି ପଟ୍ଟାମୁଣ୍ଡାଇ ପୋଲିସ? ତାଙ୍କୁ ମିଛ କେସ୍ରେ ଫସାଇଛନ୍ତି କି? କାହିଁକି ଜଣେ ମେଧାବୀ ଯୁବକଙ୍କ କ୍ୟାରିୟର ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି? ବିଧାୟକଙ୍କ ଲୋକ ବୋଲି କ'ଣ ଆଇନଠାରୁ ଉପରେ? ଜିଲ୍ଲାପାଳ ଏନେଇ ପଦକ୍ଷେପ ନେବେ ତ ନା ଶାସକ ଦଳର ବିଧାୟକଙ୍କ ଚାପରେ ଚୁପ ବସିଯିବେ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।